ଦର୍ଶକ ବନ୍ଧୁ ନମସ୍କାର। ଆଜି ଚିକି ତା ବାପାଙ୍କୁ ବଞ୍ଚେଇବାକୁ ଯାଇ ଚିକିଙ୍କ ଜୀବନ ବିପଦରେ ପଡ଼ିଯାଇଛି। ହେଲେ ଆଶ୍ଚର୍ଯ୍ୟ ହେବା କିଛି ବି ଦରକାର ନାହିଁ, କାରଣ ସ୍ୱୟଂ ଦେବୀ ମା ଚିକି ଓ ତା ପାପା ସାଙ୍ଗରେ ଅଛନ୍ତି। ହଁ ସାଙ୍ଗମାନେ, ଆଜି ଚିକି ଗୋଟେ ଅଟୋରେ ଯାଇ ତା ପାପା ପାଖରେ ପହଞ୍ଚି ଯାଇଛି। ତ ଚିକି ବହୁତ ବ୍ୟସ୍ତ ହେଇଯାଇଛି ତା ପାପାଙ୍କୁ ଏପରି ଅବସ୍ଥାରେ ଦେଖି। ଚିକି କହିବ, ବ୍ୟସ୍ତ ହୁଅନି ପାପା, ମୁଁ ତମ ଝିଅ ସିଆ ପହଞ୍ଚି ଯାଇଛି। ତାପରେ ଚିକି ଅନୁଜକୁ ବନ୍ଧା ଯାଇଥିବା ରସିକୁ ଖୋଲି ଦେଉଛି ଏବଂ ନିଜେ ଯାଇ ହାତରେ ବନ୍ଧା ଯାଇଥିବା ରସିକୁ ଖୋଲିଦେବ। ତାପରେ ଚିକି କହିବ, ପାପା ଏବେ ଧୀରେ ଓହ୍ଲାନ୍ତୁ। ତାପରେ ଚିକିଙ୍କ ବାଲାନ୍ସ ଆଉ ରହିବନି, ଚିକି ଭାରସାମ୍ୟ ହରେଇ ତଳକୁ ପଡ଼ିଯିବ। ହେଲେ ଅନୁଜ ଅଙ୍କଲ ସିଆ ବୋଲି ବହୁତ ଚିତ୍କାର କରିବ। ଏବେ କ'ଣ ଅନୁଜ ଚିକିଙ୍କୁ ତଳୁ ବାହାରକୁ ଆଣିପାରିବ କି? ତ ସାଙ୍ଗମାନେ, ଚିକି ତଳେ ପଡ଼ିଯିବା ପଛରେ ଆଉ ରୁହିର ହାତ ନାହିଁ ତ? ସିଏ ଯାହା ବି ହଉ, ଦେବୀ ମା ତାଙ୍କ ସାମ୍ନାରେ ଅଛନ୍ତି, ତାଙ୍କ ଦୁହିଁଙ୍କର କିଛି ବି ଅସୁବିଧା ହବାକୁ ଦବନି। ତ ଦର୍ଶକ ବନ୍ଧୁ, କାହାକୁ କାହାକୁ ଏମାନଙ୍କୁ ଦେବୀ ମା ବଞ୍ଚେଇବ ବୋଲି ଭାବୁଛ, ନିଶ୍ଚୟ କମେଣ୍ଟ କରନ୍ତୁ।